ବୋଉ କ'ଣ ହେଲା କିରେ? ଆମ ବାପାଙ୍କ ଜନ୍ମଦିନ ଆଉ କେତେ ଦିନ ରହିଲା? ହଠାତ୍ ତୋର କାହିଁକି ଆଜି ବାପାଙ୍କ ଜନ୍ମଦିନ କଥା ମନେ ପଡ଼ିଗଲା? ନାଇଁ କଥା କହିବୁ, ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି। ଗାଁ ଛକରେ ବାପାଙ୍କର କେତେ ଜଣ ସାଙ୍ଗ ଦେଖା ହେଲେ, ନିଧି ପିସା, ବୁଲେଇ ଦାଦି, ଦିନା ମଉସା, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ତୋ ବାପା ଆମ ଗାଁରେ ମଣିଷ ପରି ମଣିଷଟିଏ ଥିଲେ। ଆଜି ଗାଁରେ ଯାହା ସବୁ ହେଇଛି, ସ୍କୁଲ, ମନ୍ଦିର, ପୋଖରୀ, ସବୁ ତୋ ବାପାଙ୍କ ଇଚ୍ଛାରେ ହେଇଛି। ଅବଶ୍ୟ ସେଥିପାଇଁ ତୋ ବାପା ଟଙ୍କା ଖର୍ଚ୍ଚ କରିନାହାନ୍ତି, କିନ୍ତୁ ତୋ ବାପା ଚାହିଁନଥିଲେ ଆମ ଗାଁରେ ସବୁ କିଛି ବି ହେଇପାରିନଥାନ୍ତା। ଆହୁରି ବି କାହାର କେମିତି ବିପଦ ପଡ଼ିଲେ, ଏଇ ଯେମିତି କାହା ଘର ପୋଡ଼ିଗଲା, କାହା ଝିଅ ଟଙ୍କା ଅଭାବରୁ ବାହା ହେଇପାରୁନି, କିଏ ମେଡ଼ିକାଲ ଯିବ, ସବୁଥିରେ ତୋ ବାପା ଆଗରେ ଥିବେ। ବୋଉ, ମୋ ବାପା ଏତେ ଭଲ ଲୋକ ଥିଲେ। ହଁ, ତୋ ବାପା ନା ବହୁତ ଭଲ ଲୋକ ଥିଲେ। ବୋଉ, ମୋ ବାପା ଯଦି ଆଜି ଘରକୁ ଫେରି ଆସନ୍ତେ, ମୁଁ ତାଙ୍କୁ ମୁଣ୍ଡରେ ମୁଣ୍ଡେଇ ବୁଲାନ୍ତି, ଠାକୁର କରି ପୂଜା କରନ୍ତି, ନିତି ସଞ୍ଜ ସକାଳେ ମୁଁ ତାଙ୍କ ପାଦ ଧୂଳି ନିଅନ୍ତି। ବାବୁ, ଚିହ୍ନି ଆପଣ ସିଏ ଆମ ଘରେ ରୋଷେଇବାସ କାମ କରିବା ପାଇଁ ଆସିଛନ୍ତି। ଆଚ୍ଛା ଆଚ୍ଛା, ଖବରକାଗଜରେ ବିଜ୍ଞାପନ ବାହାରିଥିଲା, ବିଜ୍ଞାପନ ପଢ଼ି ଆସିଛନ୍ତି। ଆଜ୍ଞା, ଆପଣ ଆମ ଘରେ କାମ କରିବେ? ହଁ ବାବୁ, ମୋର ପଇସାପତ୍ର କିଛି ଦରକାର ନାହିଁ, ପେଟକୁ ଗଣ୍ଡେ ଖାଇବି ରହିବି। ଆଚ୍ଛା, ଆପଣଙ୍କର କ'ଣ ଘରେ ଆଉ କେହି ନାହାନ୍ତି, ଏଇ ଯେମିତି ପୁଅ ଝିଅ? ହଁ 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 ହଁ, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି ବାବୁ। ହେଲେ ହେଲେ ସମୟ ଏମିତି କରିଦେଇଛି ଯେ ପରିସ୍ଥିତିରେ ପଡ଼ି ମୁଁ ଆଜି ସେମାନଙ୍କଠୁ ବହୁତ ଦୂରକୁ ଚାଲିଯାଇଛି। ଓ ବହୁ ସମସ୍ତେ ଥାଇବି, ଆଜି ମୋ ନିଜର ବୋଲି କେହି ନାହାନ୍ତି, ଆଉ ମୁଁ ବି ସେମାନଙ୍କ ପାଖରେ। ଇଚ୍ଛା କରି ନିଜ ପିଲାମାନଙ୍କ ଉପରେ ନିଜ ଅଧିକାରକୁ ସାବ୍ୟସ୍ତ କରିନାହାନ୍ତି, ଏଇଆ ତ? ହଁ ବାବୁ, ଠିକ୍ ସେଇଆ ସେଇଆ। ଠିକ୍ ଅଛି, ଆପଣ ଆମ ଘରେ ରୁହନ୍ତୁ। ଦେଖନ୍ତୁ, ବୟସରେ ଆପଣ ମୋ ବାପାଙ୍କ ସମାନ ହେବେ, ବାପାଙ୍କ ପରି ହେବେ, ମୁଁ ଆପଣଙ୍କୁ ମଉସା ଡାକିଲେ ଚଳିବ? ବହୁତ ଭଲ ହବ ବାବୁ, ବହୁତ ଭଲ ହବ। ବୋଉ, ଏ ମଉସା ଅବସ୍ଥା ଚକ୍ରେ ପଡ଼ି ଆମ ଘରେ ଚାକିରି କରିବାକୁ ଆସିଛନ୍ତି, ତୁ ଘରେ ସମସ୍ତଙ୍କୁ କହିଦେବୁ, ଏ ମଉସାଙ୍କର ଯେମିତି ଆମ ଘରେ କିଛି ବି ଅସମ୍ମାନ ନ ହୁଏ। କିରେ, ସମସ୍ତଙ୍କୁ କ'ଣ କହିବି, ମୋତେ କହୁନୁ। କହିଦେବୁ, ଏ ମଉସା କାଉଁଇଠା ଖାଇବେନି, କାଉଁଇଠା ବାସନ ଧୋଇବେନି, କା ବାଲଟା ଲୁଗା ସଫା କରିବେନି। ସମସ୍ତେ ଯଦି ମୋ କଥା ନ ମାନନ୍ତି? କହିଦେବୁ, ଏ କଥା ମୁଁ କହୁଛି, ଏ ଘରର ବଡ଼ ପୁଅ ଧର୍ମପଦ ପରିଜା କହୁଛି, ଏ ମଉସା ଯଦି ସେମିତି କିଛି କରନ୍ତି, ଆମ ସମସ୍ତଙ୍କର ମହାପାପ ହବ। କାରଣ ବୟସର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ମୁଁ ସମସ୍ତଙ୍କୁ ଏ କଥା କହିଦେବି। ହଉ, ଏ ମଉସା କୋଉଠି ବସା ଉଠା କରିବେ, ତୁ ନିଜେ ନି ତାଙ୍କ ରୁମ୍ଟା ଦେଖେଇ ଦିଅ। ମଉସା, ଆପଣ ଏଥର ଆସିପାରନ୍ତି। ବାବୁ, ହଁ କ'ଣ ହେଲା? ଗୋଟେ କଥା କହିଥାନ୍ତି। କ'ଣ କହୁନାହାନ୍ତି? ଆପଣ ମୋତେ ଆପଣ ଆପଣ କହିବାଟା। ଠିକ୍ ଅଛି, ମୁଁ ଏଥର ଆପଣଙ୍କୁ ଆପଣ ଆପଣ କହିବିନି, ମୁଁ ଏଥର ଆପଣଙ୍କୁ ତମେ ତମେ କହିବି। ଆଜ୍ଞା, ହେଲେ ଆପଣ ମୋତେ ମୁଁ ବି ତମେ କହିବି? ନାଇଁ ନାଇଁ ନାଇଁ, ଆପଣ ମୋତେ ତୁ ତା କରି କହିବେ। ତୁ ତା କହିବି, ଏଇଟା କ'ଣ କେବେ ସମ୍ଭବ? କାହିଁକି ସମ୍ଭବ ନୁହଁ, ଆମେ ଏଡ଼ିକି ଟିକେ ଟିକେ ହେଇଥିଲୁ। ମୋ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ବି ଫେରି ନାହାନ୍ତି। ବିଶ୍ୱାସ କରନ୍ତୁ, ମୋ ବାପାଙ୍କୁ ଏ ସହରରୁ ସେ ସହର, ଏ ଗାଁରୁ ସେ ଗାଁ ମୁଁ ଅନେକ ଖୋଜିଛି, ହେଲେ ଆଜି ପର୍ଯ୍ୟନ୍ତ ବାପାଙ୍କୁ ପାଇନି। ଆଜି ଆପଣଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ଆପଣ ମୋ ବାପାଙ୍କ ପରି ହେବେ, ବାପାଙ୍କ ବୟସର ହେବେ, ତେଣୁ ଆପଣ ମୋତେ ତୁ ତା କରି ଡାକିଲେ ଆପଣ ମୋତେ ତୁ ତା କରି କହିଲେ ମୁଁ ବହୁତ ଖୁସି ହେବି। ବୋଉ, ଏ ମଉସାଙ୍କୁ ନେଇ ତାଙ୍କ ରୁମ୍ଟା ଦେଖିଦିଏ। ସ୍ୱର୍ଗ ପିତା ହି ପରମ ତୋ।
ठीक चिन्ह पार्छ ये हौचन्ति मो बापा मो बापा ये मो बापा आज्ञा नमस्कार नमस्कार आपण मो आज्ञा अजाचित अतिथि बुझि पालिनि मो आज्ञा अतिथि डाकुआ मो निश्चय धर्मपद परिजन सहित कथाबार्ता करूछि हाँ मो धर्मपद परिजा हेले मो आपन ठीक भाबरे चिन्ह पारु नै मो आज्ञा आपन को सानो बहु नमितार दादा किंतु सानो बमा तो कहुथले ना निजर बोली केही नाथि से ठीक कहितले आज्ञा मुदा दूर संपर्कीय दादा आपन दा डाकु नाथि मते देखले चिन्ह पारिबो जे ठीक अछि आपन एटे अपेक्षा करंतु मो सानो बमा को डाकुछि आज्ञा सानो बमा एई तो सानो बमा आसिलेनि सानो बमा तुम दादा तुमको देखा करने को आलो मा कौन मत चिन्ह पार ना चिन्ह चिन्हार अभिनय कर दिन पर देखा मत नमस्कार करनु घर करना बहु पणिया मुझे तेत कौन शिखाई बड़ घर बोला पर सब बोल गलु मो पाद धूली नौ नौ देखु आज्ञा आप प्रथम थर आम घर को आस आज गोटे दिन आम घर रही है जी आप सान बमा के सहित कथ हूँ मुझे बाहर काम तुम ठीक चल आस तो भाई लुची छबी घर संसार कर जानी नुए मो राणी कौटी रही जानी चली ना सतर कथा जना पड़ा तो कौ परिस्थिति रे घर संसार कर रही चु सब मुझे सत कथा जना पड़गले तो स्वामी राम पद माने रामचंद्र से पी बनवास को पठाईदे तुम मो बौर जीवन नष्ट कर मो जीवन नष्ट तू गोटे रखिता झी रखिता ही रही तो वंश बुनियादी तो माँ मोर रखिता थिला तो मार माँ मान तो सात माँ गोटे घुगुनि बेल रखिता थिला बस्ती सारा समस्त जानते आउ का रखिता हो जाऊ खसी पलि आस सत कथा जना पड़गले ते मो सांगे पुणी से बस्ती की चली जावा हम मुझ चुप कले कौन हम तो मझिया दड़ सुर शशुर मान जी तक रखिता रखा चाहूला वशिष्ठ बसंतिया किए कौन पार्टी चुप करदी निजर भविष्य को निरापद रखा चाहु आम दीज को ते खुशी करने को हम तुम दीजन वशिष्ठ बसंतिया जहा कह तु से करू मात्र खुंपाए नला मझीरे मझीरे एमती आसीबो धान हेसुरु पाए पाए एमती नौ वशिष्ठ बसंतिया जहा कह तू से करू मुते जो जहा माग मत से दबु खराब झीर गप